ଆଜି ମୋ ଭିଡ଼ିଓରେ ଆପଣମାନେ ଚିକେନ୍ ବିରିୟାନୀର ରେସିପିଟା ପାଉଛନ୍ତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କିପରି ଚିକେନ୍ ବିରିୟାନୀ ବନେଇଲି ଆପଣମାନେ ଜାଣିପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଘରେ ଆମେ ସେଇ ରେଷ୍ଟୁରାଣ୍ଟର ଟେଷ୍ଟ ପାଇପାରିବା। ମୁଁ ଏଠି ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ପିଆଜକୁ ଭାଜି ଦେଉଛି। ତାପରେ ଆରପଟେ ମୁଁ ଭାତଟାକୁ ବସେଇ ଦେଇଥିଲି। ଏଇଟା ମୋର ବସୁମତୀ ବିରିୟାନୀ ଚାଉଳ। ବିରିୟାନୀରେ ବସୁମତୀ ବିରିୟାନୀ ଚାଉଳ ନେବେ, ସେ ତା'ର ଟେଷ୍ଟ ଦ୍ୱିଗୁଣ ହେଇଯିବ। ଭାତଟାକୁ ମୁଁ ପ୍ରଥମେ ଛାଣି ଦେଉଛି। ସେଥିରେ ଘିଅ ମୁଁ ପକାଇଥିଲି, ଘିଅଟା ମୁଁ ଦେଖେଇନି। ଘିଅଟା ପକାଇଲେ ଆମର ଭାତଟା ଗୋଟି ଗୋଟି ହେବ। ତାପରେ ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଉଛି। ଯାହା ସବୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଟା ଯେତେ ସବୁ ମସଲା ଆମର ଗୁଜୁରାତି, ଡାଲଚିନି, ଅଳେଇଚ ଆଉ ଷ୍ଟାର୍ ଫୁଲ, ଜାଭିତ୍ରୀ ଫୁଲ, ଯାହା ବି ସବୁ ଏଥିରେ ମୋର ଥିଲା ମୁଁ ସବୁ ପକାଇ ଦେଉଛି। ଅଦା ରସୁଣ ଛେଚା, ତାପରେ ଦହି ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି, ବେଶୀ ପକାଇବିନି ନହେଲେ ଖଟା ହେଇଯିବ। ଗୋଟେ ଚାମଚ ସୋରିଷ ତେଲ ଦେଇକି ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେଉଛି। ଭଲସେ ତାକୁ ମ୍ୟାରିନେଟ୍ କରିବେ। ଲାଷ୍ଟରେ ମୁଁ ଟିକେ ଚିକେନ୍ ମସଲା ଗୋଟେ ପକାଇ ଦେଉଛି। ତାକୁ ଆପଣମାନେ ଯଦି ଜଲ୍ଦିରେ ଥିବେ ଏମିତି ମ୍ୟାରିନେଟ୍ ଭଲସେ କରିବେ। ଆଉ ଯଦି ବି ଆପଣମାନେ ହାଲକାରେ ବନାଉଛନ୍ତି ତାକୁ 10-15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ତାକୁ ଭଲସେ ମୁଁ ହାତରେ ଗୋଳେଇକିରି ଆମର ପିଆଜଟା ଭାଜି ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଚିକେନଟାକୁ ପକାଇ ଦେଉଛି। ମୋର ଏଇଠି ମୁଁ ତରକାରୀ କରିବି, ତାପରେ ମୁଁ ବିରିୟାନୀ ବନେଇବି। ରେଡ଼ି ହେଇଗଲାଣି ମୋର ତରକାରୀଟା, ଚିକେନ୍ ତରକାରୀଟା। ମୁଁ ଏଇଠି ଅଧା ଅଧା କରିଦେଉଛି, ଅଧେ ମୁଁ ଦମ୍ ଦେବା ପାଇଁ ବାହାର କରିଦେଉଛି, ତାପରେ ମୁଁ ତରକାରୀ ପାଇଁ ମୁଁ ବସେଇଦେବି। ବିରିୟାନୀ ମସଲାଟା ମୁଁ ପକାଇ ଦେଉଛି ଏଥିରେ। ଲାଷ୍ଟରେ ମୁଁ ବିରିୟାନୀ ମସଲା ପକାଇ ଦେଉଛି। ବିରିୟାନୀଟାକୁ ଗୁଆ ଘିଅରେ କଲେ ତା'ର ଡବଲ ଟେଷ୍ଟ। ଫାଇନାଲି ମୋର ହେଇଗଲାଣି, ଭାତଟା ମୁଁ ଦେଇଦେଉଛି। ମନେ ରଖିଥିବେ ଯେତେବେଳେ ବି ବିରିୟାନୀ ରୋଷେଇ କରିବେ ଆମର ଭାତ 50ରୁ 70% ହେବା ଦରକାର। ଆଉ ଦମ୍ ଦେଲାବେଳେ ଆମେ ଯେମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା। ପିଆଜ ମୁଁ ଦେଇଦେଉଛି, ଯେଉଁ ଭଜା ପିଆଜ ମୁଁ ରଖିଥିଲି, ପୁଦିନା ପତ୍ର, ଧନିଆ ପତ୍ର। ଆଉ ଗୋଟେ ସିକ୍ରେଟ୍ ଜିନିଷ ହେଲା ବାହାରେ ସବୁ କଲର୍ ଦିଅନ୍ତି, ଏଇଟା ମୋର ଗୋଟେ ନ୍ୟାଚୁରାଲ୍ କଲର୍। ଆପଣମାନେ ଯଦି କମେଣ୍ଟରେ କହିବେ ତାହେଲେ ମୁଁ ଏ କଲର୍ଟା କେଉଁଥିରେ ଘରେ ବନେଇଛି ଆପଣମାନେ ନିହାତି ଭାବରେ ଜାଣିପାରିବେ। ମୋତେ କମେଣ୍ଟରେ ପଚାରିଲେ ମୁଁ କହିଦେବି। ମଝିରେ ଆଉ ଗୋଟେ ମୁଁ କୋଟିଂ ଦେଇଦେଉଛି। ଡବଲ୍ ଲେୟାର୍ ଦେଲେ ଆମର ବିରିୟାନୀଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ଲାଗିବ। ଯେମିତି ରେଷ୍ଟୁରାଣ୍ଟରେ ଆପଣମାନେ ଯେଉଁ ସ୍ୱାଦ ଖାଇଲେ ଜାଣିପାରିବେ, ଏମିତି ଘରେ ବନେଇକିରି ଖାଆନ୍ତୁ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯେଉଁଭଳି ପ୍ରକାର କରନ୍ତି ଆମର ସେଇଭଳି ପ୍ରକାର। ଲାଷ୍ଟରେ ମୁଁ ଆଉ ଟିକେ ଦେଇଦେଉଛି ପିଆଜ, ପୁଦିନା ପତ୍ର, ଧନିଆ ପତ୍ର। ତା ସହିତ ଆମର ଗୁଆ ଘିଅ, ସେ କଲର୍ ବି ମୁଁ ଟିକେ ଆଉ ଟିକେ ରଖିଥିଲି, ମୁଁ ସେ କଲର୍ ଦେଇଦେଉଛି। ବିରିୟାନୀରେ ମନେ ରଖିଥିବେ ଗୁଆ ଘିଅ ଟିକେ ଦେବେ। ଆଉ ଯଦି ଗୁଆ ଘିଅ ନ ଦେଉଛନ୍ତି ତାହେଲେ ଯେଉଁ ପିଆଜ ଆମର ଭାଜିଥିବେ ସେ ପିଆଜ ତେଲଟା ବି ଦେବେ। ସେ ପିଆଜର ତେଲଟା ବି ଭଲ ସ୍ମେଲ୍ କରିଥାଏ, ତା'ର ଭଲ ସ୍ୱାଦ ବି ଲାଗେ ଆଉ ବାସ୍ନା ବି ଭଲ ଆଣିଥାଏ। ଆମର ରେଡ଼ି ହେଇଗଲା ବିରିୟାନୀଟା। ମୁଁ ଏଠି ମୋର ହେଇଗଲାଣି 15ରୁ 20 ମିନିଟ୍ ଭିତରେ ମୁଁ ଦମ୍ ଦେଇଥିଲି, ତା ଭିତରେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ ରେଡ଼ି ହେଇଗଲା ଆମର ବିରିୟାନୀ। ମୋର ବିରିୟାନୀ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଏମିତି ଘରେ ବସିକିରି ବିରିୟାନୀ କରିକିରି ଖାଆନ୍ତୁ ଆଉ ମଜା ନିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ନମସ୍କାର।